ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି ଦେଖିବା। କେରଳ ଛୁଇଁଲା ମୌସୁମୀ, ଓଡ଼ିଶାକୁ କେବେ ଆସିବ ମୌସୁମୀ? ସବୁ ପ୍ରତୀକ୍ଷାର ଅନ୍ତ। ଶେଷରେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଦେଶର ମୁଖ୍ୟ ଭୂଭାଗକୁ କେରଳଠାରେ ଛୁଇଁଛି ମୌସୁମୀ। ବିଳମ୍ବ ହେଲେ ମଧ୍ୟ ମୌସୁମୀ ବାୟୁ ବର୍ଷା ଋତୁର ଆଗମନ ଔପଚାରିକ ଆରମ୍ଭ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ, ମୌସୁମୀ ବାୟୁ କେରଳରେ ପହଞ୍ଚିବା ପରେ ଏବେ ଧୀରେ ଧୀରେ ଦେଶର ଅନ୍ୟ ଅଞ୍ଚଳ ଆଡ଼କୁ ଅଗ୍ରସର ହେବ। ଏହି ଖବର ପରେ ଚାଷୀଙ୍କ ମଧ୍ୟରେ ଆଶା ବଢ଼ିଛି। ପ୍ରତିବର୍ଷ ମେ ଶେଷରେ ମୌସୁମୀ ବାୟୁ କେରଳ ଛୁଇଁଥାଏ। ଏହାପରେ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଦେଇ ଆଗକୁ ବଢ଼ିଥାଏ। ଚଳିତ ବର୍ଷ ମୌସୁମୀ ବାୟୁର ଗତି ବିଳମ୍ବ ହୋଇଥିଲେ ବି ଶେଷରେ ପହଞ୍ଚିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା କର୍ଣ୍ଣାଟକ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ଅଧିକ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ ଓଡ଼ିଶା ଛୁଇଁବ? ମୌସୁମୀ ବାୟୁ କେରଳରେ ପହଞ୍ଚିବା ପରେ ଓଡ଼ିଶାବାସୀଙ୍କ ନଜର ଏବେ ଏହାର ପରିବର୍ତ୍ତ ଗତି ଉପରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ, ବଙ୍ଗୋପସାଗରରେ ଅନୁକୂଳ ପରିସ୍ଥିତି ରହିଲେ ଆଗାମୀ ଦିନରେ ମୌସୁମୀ ବାୟୁ ଓଡ଼ିଶା ମୁହାଁ ହୋଇପାରେ। ତେବେ ଏହାର ସଠିକ୍ ତାରିଖ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ମୌସୁମୀ ବାୟୁ ଆସିବା ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ଲୋକଙ୍କୁ ତାତିରୁ ଆଂଶିକ ଆଶ୍ୱସ୍ତି ଦେଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏବେ ମଧ୍ୟ ଗରମର ପ୍ରକୋପ ଅନୁଭୂତ ହେଉଛି। ଚାଷ କାମ ପାଇଁ ମୌସୁମୀ ବାୟୁର ଆଗମନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖରିଫ ଋତୁର ଚାଷ ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରୁଥିବାରୁ ଚାଷୀମାନେ ମୌସୁମୀ ବର୍ଷାକୁ ଅପେକ୍ଷା କରି ରହିଛନ୍ତି। କେରଳରେ ମୌସୁମୀ ବାୟୁର ପ୍ରବେଶ ସହ ଏବେ ଓଡ଼ିଶାରେ ମଧ୍ୟ ଭଲ ବର୍ଷାର ଆଶା ବଢ଼ିଛି। କିନ୍ତୁ ଆଗକୁ ଏଲ୍ ନିନୋ ଆସିବାକୁ ଥିବାରୁ ପାଣିପାଗ କିଭଳି ରହିବ, ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଏଥର ଏଲ୍ ନିନୋ ଭୟଙ୍କର ହେବାକୁ ଯାଉଛି ବୋଲି ବିଭିନ୍ନ ମଡେଲ କହୁଛି। ପାଣିପାଗ ବିଶେଷଜ୍ଞ ବି ସତର୍କ କରିସାରିଛନ୍ତି। ତେଣୁ ଏଲ୍ ନିନୋର ଭୟାବହତା ବ୍ୟାପକ ହେବା ନେଇ ଆକଳନ କରାଯାଉଥିବାରୁ ମୌସୁମୀର ପ୍ରଭାବ କିଭଳି ପଡ଼ୁଛି, ତାହା ଉପରେ ନଜର ରହିବ।